Hey everyone, good morning. Welcome to my YouTube channel. ସକାଳ ହେଇଗଲାଣି ମୁଁ ଏବେ ଯାଇକି 5:30 ହେଲାଣି। ଆମ ମହାରାଣୀ ଜଣ କେବେ ବି ଉଠି ନାହାନ୍ତି ଦେଖି ଦଉଛି ରୁହ। ବିନ୍ଦାସ ଶୋଇ ପଡିଛି ପୁରା। 1,000 years later. ଆଜି ଅଣ୍ଡାର ଗୋଟେ ନୂଆ ରେସିପି ଟ୍ରାଏ କରୁଛି କାରଣ ବହୁତ ଦିନ ହେଲାଣି ଆମକୁ ଅଣ୍ଡା ଦିଆଯାଇନଥିଲା ଅଙ୍ଗନବାଡ଼ିରୁ 3 ମାସର ଅଣ୍ଡା ଦିଆଯାଇଛି। ସେଗୁଡ଼ାକୁ ଯଦି ଆମେ ନ ଖାଉ ତାହେଲେ ବହୁତ ଜଲ୍ଦି ଖରାପ ହେବାର ସମ୍ଭାବନା ମଧ୍ୟ ଅଛି। ଆଉ ସେଇ ରେସିପି ବନେଇବା ପାଇଁ ଏଠି ମୁଁ ନେଇଛି କିଛି ଅଣ୍ଡା ଆଉ ଭଲ କରି ମିକ୍ସ କରି ନେଉଛି। ଏଠି ଦେଖିପାରୁଥିବେ ମୁଁ ଗରମ ପାଣିରେ ବସେଇ ଦେଇଛି ଅଣ୍ଡାକୁ ଆଉ ଇଏ ବହୁତ ଭଲ ଭାବେ ତଳେ ବସିଗଲା ପରେ ମୁଁ ବାହାର କରିବି ଆଉ ତାପରେ ଛୋଟ ଛୋଟ ପନିର ଭଳିଆ କାଟି ଅଣ୍ଡାଟି ହେଇଯାଇଛି ଆଉ ଏଭଳିଆ କିଛି କାଟି ନେଇଛି ଦେଖନ୍ତୁ। ରୋଷେଇଟି କମ୍ପ୍ଲିଟ୍ ହେଇଯାଇଛି ଆଉ କମେଣ୍ଟ କରିକି ଜଣେଇବେ ଆମ ତରକାରୀ ଏବେ କେମିତି ଦେଖାଯାଉଛି। ରୋଷେଇ ସରିଲା ପରେ ମୋ ଝିଅକୁ ମାଲିସ କରିଦେଉଛି। ସେ କାନ୍ଦୁଥିଲା, କ୍ଷୀର ପିଇବା ପୂର୍ବରୁ ତାକୁ ଟିକେ ମାଲିସ କରିଦେବି ନହେଲେ ତା ପେଟ ବଥା ହେବ, ପେଟ ଯଦି ଝାକାଝାକି କରିବି ସେଥିପାଇଁ ଏବେ ତାକୁ ଟିକେ ମାଲିସ କରିଦେଉଛି। ଆଉ ୟା ପରେ ସେ ଶୋଇବ, ମାନେ ତାକୁ ନିଦ ଲାଗୁଛି ନା କ'ଣ ସେଇଥିପାଇଁ ସେ ବହୁତ କାନ୍ଦୁଥିଲା। ଆଉ ଯେତେବେଳେ ମୁଁ ମାଲିସ କରୁଥାଏ ସିଏ ଖାଲି ମାନେ ଶୋଇ ପଡ଼ୁଥାଏ। ଗୁଡ୍ ନାଇଟ୍ କହ, ଜଲ୍ଦି କହ ଗୁଡ୍ ନାଇଟ୍। गुड नाइट बोलो, बोलो बेटा गुड नाइट। गुड नाइट बोल दो। नहीं बोलोगी? ठीक है, फिर मैं बोल देती हूँ गुड नाइट। और